ଉପାନ୍ତ କି ଅଧିଷ୍ଠିତ ନୁହେଁ। ଶିଳ୍ପ ଜିଲ୍ଲାରେ ବୃଦ୍ଧି ପାଉଛି ଗଞ୍ଜେଇ ଚାଷ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଦୀର୍ଘଦିନ ପରେ ବେଆଇନ ଗଞ୍ଜେଇ ଚାଷ ଫେରିଛି। ଚଳିତ ବର୍ଷ ପ୍ରଥମ ଥର ଛେଣ୍ଡିପଦା ପୁଲିସ କଙ୍କୁରପାଳ ଅଞ୍ଚଳରେ ଚଢ଼ାଉ କରି 20,000 ଗଞ୍ଜେଇ ଗଛ ନଷ୍ଟ କରିଛି, ଯାହାର ମୂଲ୍ୟ ପ୍ରାୟ 1 କୋଟି ହେବ। ନାଣ୍ଡିଛିଡ଼ ଗାଁର ଜଙ୍ଗଲ ଜମି ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ ହୋଇଥିବା ବେଳେ ଅବକାରୀ, ପୁଲିସ, ବନ ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବେ ଚଢ଼ାଉ କରି 600ରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। କେବଳ ଏତିକିରେ ସୀମିତ ନାହିଁ ଗଞ୍ଜେଇ ଚାଷ, ଆଖପାଖ ଗାଁରେ ଏମିତି ହେକ୍ଟର ହେକ୍ଟର ଜମିରେ ଗଞ୍ଜେଇ ଚାଷ ହେଉଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେ ରାଜସ୍ୱ ବିଭାଗ ହେଉ, ପୁଲିସ ବିଭାଗ ବା ଅବକାରୀ ବିଭାଗ, ଏହା ବନ ବିଭାଗ, ଏମାନଙ୍କ ସମନ୍ୱୟ ଅଭାବରୁ ପୁଣି ଗଞ୍ଜେଇ ଚାଷ ଆରମ୍ଭ ହେବାକୁ ଧରିଲାନା। ତେଣୁ ଏଇ ଯେଉଁ ଗଞ୍ଜେଇ ହେଉଛି, ଆ ଫଳରେ ପରିବା ଚାଷରୁ ସାଧାରଣ ଚାଷୀ କ୍ଷତିଗ୍ରସ୍ତ ହିଁ ହେବ, ଏବଂ ଗଞ୍ଜେଇ ମାଫିଆ ବାହାରୁ ଆସି ଏଠେ ଉତ୍ପାତ କରିବେ। ଏଠେ ଅବକାରୀ ଥାନା ହେବା ନିହାତି ଦରକାର, ଏବଂ ଏଇ ଯେଉଁ ଥାନା ବି ଆଉ ଟିକିଏ ସକ୍ରିୟ ହେବା ଆବଶ୍ୟକତା ଅଛି। ଛେଣ୍ଡିପଦାରୁ ଅନୁଗୁଳ 40 କିଲୋମିଟର, ଛେଣ୍ଡିପଦାରୁ କଲୁଇ ସିଏ 25-30 କିଲୋମିଟର। ତ ଜିଲ୍ଲା ମୁଖ୍ୟ ହେଡ଼କ୍ୱାର୍ଟରରୁ ସେଗୁଡ଼ାକ ମିନିମମ 70-80 କିଲୋମିଟର ଦୂରତା ହୋଇଯାଉଛି, ଯାହାଫଳରେ କି ମୁଁ ଭାବୁଛି ଟିକିଏ କମ୍ୟୁନିକେସନର ଗ୍ୟାପ୍ ରହୁଛି। ପ୍ରଶାସନିକ ଅଧିକାରୀ, ବନ ବିଭାଗ ହେଉ, ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, କି ଥାନା ବିଭାଗ ହେଉ, ତାଙ୍କ ଭିତରେ ତାଳମେଳର ଅଭାବ ରହୁଛି, ଯେଉଁଥିପାଇଁ କି ଏସବୁ ପୁଣି ମୁଣ୍ଡ ଟେକିଛି। ଦିନ ଥିଲା ଛେଣ୍ଡିପଦା ଅଞ୍ଚଳରେ ହଜାର ହଜାର ଏକର ଜମିରେ ଗଞ୍ଜେଇ ଚାଷ ହେଉଥିଲା। ରାତାରାତି ଲକ୍ଷପତି ନିଶାରେ ଚାଷୀ ପାରମ୍ପରିକ ଚାଷରୁ ମୁହଁ ଫେରାଇ ଗଞ୍ଜେଇ ଚାଷ କରୁଥିଲେ। ଜିଲ୍ଲାର ତତ୍କାଳୀନ ଏସ୍ପି ନରସିଂହ ବଳଙ୍କ ସ୍ୱତନ୍ତ୍ର ଅପରେସନ୍ ପରେ ଗଞ୍ଜେଇ ଚାଷର ମୂଳୋତ୍ପାଟନ ହୋଇଥିଲା। ଏବେ କିନ୍ତୁ ପ୍ରଶାସନ ନିରବତା ପରେ ଚାଷୀ ପୁଣି ଗଞ୍ଜେଇ ଚାଷ ପ୍ରତି ଆକୃଷ୍ଟ ହୋଇଛନ୍ତି। ପାରମ୍ପରିକ ଚାଷକୁ ରୋଗ ଫେରିଯାଉଥିଲା, ତାକୁ ଯେଉଁ ପ୍ରୋତ୍ସାହନ ଦେବା କଥା, ତା'ର ମାର୍କେଟ ବ୍ୟବସ୍ଥା, ତା'ର ଯେଉଁ ପ୍ରୋତ୍ସାହନ ହେବା କଥା, ଯେଉଁଭଳି ଭାବରେ ଗଢ଼ି ଉଠିବା କଥା, ସେଇଟାର ପ୍ରୋତ୍ସାହନ ନ ଦେବା ଫଳରେ ପୁଣି ଯୁବ ସମାଜ ବିଭ୍ରାନ୍ତିକର ପରିସ୍ଥିତି ମାନେ ବିଭ୍ରାନ୍ତ ହୋଇକି ସେହି କୁଶ୍ଚିତ ମାନେ ଭୁଲ ରାସ୍ତାରେ ଚାଲିଯିବା ପାଇଁ ବାଧ୍ୟ କରାଯାଉଛି। ଦୀର୍ଘ ବର୍ଷର ବ୍ୟବଧାନ ପରେ ଛେଣ୍ଡିପଦା ଅଞ୍ଚଳକୁ ଫେରିଛି ଗଞ୍ଜେଇ ଚାଷ। ପ୍ରଶାସନ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଅପରାଧୀଙ୍କର ବଢ଼ିପାରେ ଆଡ଼ାସ୍ଥଳୀ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।